ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କର ଯେଉଁ ଭିଡ଼ିଓସରେ ଭ୍ୟୁ ଯାଉନି ଆଉ ସବସ୍କ୍ରାଇବର୍ ସବୁ ବଢ଼ୁନି, ସେଇ ପ୍ରୋବ୍ଲେମଟା ଆମେ କ'ଣ କେମିତି ଆଜି ସଲ୍ଭ କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତ ୱାଇଟି ଷ୍ଟୁଡ଼ିଓରେ ଏମିତି ଦୁଇଟା ସେଟିଂ କଲେ ଆମର ଭିଡ଼ିଓରେ ଭ୍ୟୁଜ୍ ଆସିବ ଆଉ ମାନେ ସାରା ଇଣ୍ଡିଆରେ। ମାନେ ଆମ ଭିଡ଼ିଓ ଆମେ କ'ଣ କରୁଛେ ନା, ଯେଉଁ ଆମ ଲୋକେସନ୍, ନିଜ ଲୋକେସନ୍ ଦେଇଦେଉଛେ, ସେ ପାଇଁ ଅସୁବିଧା ହେଉଛି। ତ ଚାଲନ୍ତୁ, ମୁଁ ସେ ସେଟିଂ ଦୁଇଟା ଆପଣମାନଙ୍କୁ ଦେଖାଉଛି ଲାଇଭ୍ ପୁରା। ତ ଚାଲନ୍ତୁ, ଆମେ ପ୍ରଥମେ ୱାଇଟି ଷ୍ଟୁଡ଼ିଓ ଅନ୍ କରିବା। ୱାଇଟି ଷ୍ଟୁଡ଼ିଓ ଆମର ଅନ୍ ହେଉଛି ବର୍ତ୍ତମାନ ପାଇଁ। ଆମେ ଦେଖନ୍ତୁ, ଏଇଟା ମୋ ନୂଆ ଚ୍ୟାନେଲ୍। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭାଇକି ସପୋର୍ଟ କରନ୍ତୁ। ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଯେମିତି ଆପଣମାନଙ୍କର ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେବ, ଭ୍ୟୁଜ୍ ମଧ୍ୟ ଆସିବ। ଏଇଟା ମୋ ନୂଆ ଚ୍ୟାନେଲ୍, ଏଥିରେ ମୁଁ ସେ ଟ୍ରିକ୍ଟା ଆପ୍ଲାଏ କରିନି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆପ୍ଲାଏ କରିବି। ମୋର ଏମିତି ଚାରିଟା ପାଞ୍ଚଟା ଚ୍ୟାନେଲ୍ ଅଛି, ସବୁ 1K, 2K, ଏମିତି ମାନେ 1Kରୁ ଅଧିକ ସବୁ ଅଛି ସବସ୍କ୍ରାଇବର୍ ବାଲା, ଭ୍ୟୁଜ୍ ବି ଭଲ ଯାଉଛି। ତ ମୁଁ ସେ ଟ୍ରିକ୍ଟା ଏ ଚ୍ୟାନେଲ୍ରେ ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ବି ଆପ୍ଲାଏ କରିବି ମଧ୍ୟ। ତ ଆମେ କ'ଣ କରିବା ନା, ଆମେ ଏଇଠି ଆନାଲାଇଟିକ୍ ଯିବା। ଦେଖନ୍ତୁ, ଆନାଲାଇଟିକ୍ ଗଲା ପରେ ଆମେ ଏଇଠି କ'ଣ କରିବା ନା, ଆମର ଆନାଲାଇଟିକ୍ ଗଲା ପରେ ଏଇଠି ଆମେ କଣ୍ଟେଣ୍ଟକୁ ପଳେଇଯିବା। ଆନାଲାଇଟିକ୍ ନୁ କଣ୍ଟେଣ୍ଟକୁ ଗଲା ପରେ ଆମେ ଏଇଠି ଗୋଟେ ଭିଡ଼ିଓ ସିଲେକ୍ଟ କରିବା। ଚାଲନ୍ତୁ, ମୁଁ ଏଇ ଭିଡ଼ିଓଟା ସିଲେକ୍ଟ କରୁଛି। ତ ସିଲେକ୍ଟ କଲା ପରେ ଏଇଟା କ'ଣ କରିବା ନା, ଆମେ ଯେଉଁ ପେନ୍ ପେନସିଲ୍ ଚିହ୍ନ ଅଛି, ସେଇଟା ଆମେ ଟଚ୍ କରିବା, ଏଡ଼ିଟ୍ ଚିହ୍ନ ଯାହାକୁ କୁହନ୍ତି। ତ ଟଚ୍ କଲା ପରେ ଏଠି ଯେଉଁ ଶୋ ମୋର୍ ଅଛି, ସେ ଶୋ ମୋର୍ରେ ଆମେ ଟଚ୍ କରିବା। ହେଲା ପରେ କ'ଣ ନା, ଆମକୁ ଏଇଠି ଅପସନ୍ ସବୁ ଆସିଯିବ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ହେଉଛି ନିହାତି ଭାବରେ ଦରକାର। ଏଇ ଯେଉଁ ଦେଖନ୍ତୁ, ଏଇ ମାନେ yes, it's made for kids, ଏଇଟା ଆପଣମାନେ କେବେ କରିବେ ନା, କାହିଁକିନା ସେଇଟା ହେଲେ ରେଷ୍ଟ୍ରିକ୍ସନ୍ସ ଆସିଯିବ ଭିଡ଼ିଓ ଉପରେ। ଆପଣମାନେ ଏଇଠି କ'ଣ କରିବେ ନା, no, it's not made for kids, ମାନେ ଛୁଆ ପିଲାଙ୍କ ପାଇଁ ଏ ଭିଡ଼ିଓ ନୁହଁ। ତାପରେ ଏଇଟା କ'ଣ କରିବା ନା, ତାପରେ ଏଇଠି ବ୍ୟାକ୍ କଲା ପରେ ଆଉ ଗୋଟେ ସେଟିଂ କଲା। ଏଇଠି ଯେଉଁ ଲୋକେସନ୍ ଅଛି, ଆମେ କ'ଣ କରନ୍ତି ନା, ଆମ ନିଜ ଲୋକେସନ୍ ଯେଉଁଠି ଭିଡ଼ିଓ ଛାଡ଼ନ୍ତି, ଆମ ନିଜ ଲୋକେସନ୍ ଦେଇଦିଅନ୍ତି। କିନ୍ତୁ ନା, ଏଇଠି ଆମେ କ'ଣ କରିବା ନା, ଆମ ନିଜ ଲୋକେସନ୍ ଦେଲେ ମାନେ ଆମ ସର୍ଭର, ଆମ ପାଖରେ ଯେତିକି, ଆମ ଲୋକେସନ୍ରେ ଯେତିକି ଲୋକ, ପ୍ରାୟ ସେତିକି ଲୋକ ହିଁ ଦେଖନ୍ତି। କାଁ ଭାଁ ଏମିତି ଭିଡ଼ିଓ ଭାଇରାଲ୍ ହୁଏ। ଆମେ ଏଇଠି କ'ଣ କରିବା ନା, କେମିତି ଆମ ଭିଡ଼ିଓକୁ ସାରା ଇଣ୍ଡିଆର ଲୋକମାନେ ଦେଖିବେ। ତ ଏଇଠି ଆମେ ସର୍ଚ୍ଚ କରିବା ଏସିଆ। ତ ଏଇଠି ଆମେ ସର୍ଚ୍ଚ କରିବା ଏସିଆ। ଦେଖନ୍ତୁ, ଏସିଆ ମୁଁ ସର୍ଚ୍ଚ କଲି। ଏଇଠି ଏସିଆ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆମେ ଖୋଜିବା, ଏଇଠି ଏସିଆ ଆସିଥିବ ନିଶ୍ଚିତ ଭାବରେ। ସରି, ଏସିଆ ଭୁଲ ହେଲା ଲେଖା, ASIA, Asia. ଏଇଠି ମୁଁ ସର୍ଚ୍ଚ କଲା ପରେ ଏଇ ଦେଖନ୍ତୁ, ଏଇଠି ଆସିଗଲା ଅପସନ୍, ଏସିଆ ଆସିଲା। ତ ଏଇଠି ଆମେ ଟଚ୍ କରିବା, ଯେଉଁ ଆମ ସର୍ଭରଟା ଆମେ ଏସିଆ ଦେବା ଲୋକେସନଟା। ଏଇଠି ଆମେ ଏସିଆ ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇଠି ଆମର ସେଭ୍ କରିଦେବା ଭିଡ଼ିଓଟାକୁ। ଭିଡ଼ିଓକୁ ଆମେ ସେଭ୍ କରିସାରିଲା ପରେ ଆମେ ପୁଣି ଯିବା ଆନାଲାଇଟିକ୍କୁ। ଗଲା ପରେ ଆମେ ଏଇଠି କ'ଣ କରିବା ନା, ଆମକୁ ଆମ ଭିଡ଼ିଓ କ'ଣ ପାଇଁ ଭାଇରାଲ୍ ହେଉନି, କଷ୍ଟମର୍ ମାନେ ଆମ ଭିଡ଼ିଓ ଯେଉଁ ଭ୍ୟୁର୍ସ ଦେଖୁଛନ୍ତି, ସେ ଆମଠାରୁ କ'ଣ ଚାହୁଁଛନ୍ତି, ତ ଚାଲନ୍ତୁ ଆମେ ସେଇଟା ଜାଣିବା। ତ ଏଇଠି ଦେଖନ୍ତୁ, ଅଛି ଟ୍ରେଣ୍ଡସ୍। ଏ ଦେଖନ୍ତୁ, ଓଭରଭ୍ୟୁ, କଣ୍ଟେଣ୍ଟ, ଅଡ଼ିଏନ୍ସ, ଏ ଯେଉଁ ଅଛି ଟ୍ରେଣ୍ଡସ୍। ଟ୍ରେଣ୍ଡସକୁ ଚାଲନ୍ତୁ। ଟ୍ରେଣ୍ଡସକୁ ଗଲା ପରେ ଏଇଠି ଦେଖନ୍ତୁ, ଅଛି ଗୋଟେ ଟପ୍ ସର୍ଚ୍ଚ। ଏ ଯେଉଁ ଟପ୍ ସର୍ଚ୍ଚରେ ଆମେ ମାନେ ଟଚ୍ କଲା ପରେ ଆମଠାରୁ କଷ୍ଟମର୍ କ'ଣ ଚାହୁଁଛି, ମାନେ ଆମେ ଯେଉଁ ଭିଉର୍ସ ମାନେ କେଉଁ କେଉଁ ପ୍ରକାରର ଭିଡ଼ିଓ ଚାହୁଁଛନ୍ତି। ତ ଏଇ ଯେଉଁ ମୁଁ ନୂଆ ଚ୍ୟାନେଲଟା କରିଛି, ଏଥିରେ ମୁଁ ପ୍ରଥମେ ମାନେ ନୂଆଟା ଗୋଟେ ଖୋଲି ଦେଇଥିଲି, ଖାଲି ଏମିତି ଯାତ୍ରା ଭିଡ଼ିଓ ଛାଡ଼ି ଦେଇଥିଲି ଦୁଇ ତିନିଟା ଖଣ୍ଡ। ତ ଯାତ୍ରା ଭିଡ଼ିଓ, ମଝିରେ ମଝିରେ ସେଥିରେ ମୁଁ ବ୍ଲଗ୍ ବି କରିଥିଲି, ଆପଣମାନେ ଦେଖିପାରିବେ। ତ ସେଥିପାଇଁ ମୋର ଆସିଛି ସବୁ ଟ୍ରେଣ୍ଡିଂ ସର୍ଚ୍ଚ ଭିଡ଼ିଓ ଯେଉଁ ଅଛି ଓଡ଼ିଆ, ଯେଉଁ ଦେଖନ୍ତୁ, ଓଡ଼ିଆ ଯାତ୍ରା କମେଡ଼ି ସିନ୍। ମୁଁ ଏମିତି ଯାତ୍ରା କମେଡ଼ି ସିନ୍ ଛାଡ଼ିଥିଲି ଦୁଇ ତିନିଟା ଖଣ୍ଡ, ଆଉ ଓଡ଼ିଆ ଯାତ୍ରା ପରଫର୍ମାନ୍ସ। ତାପରେ ନେକ୍ସଟ ମାନେ ମୁଁ କ'ଣ କଲି ନା, ଏଟାକୁ ଫାଇନାଲରେ ସେ ଭିଡ଼ିଓ ସବୁ ମୁଁ ଡିଲିଟ୍ ନ କରିକି ମୁଁ ଏଇଟା ମୁଁ ଟେକ୍ ଚ୍ୟାନେଲ୍ ବନେଇଛି। ତ ସେ ଟେକ୍ ଚ୍ୟାନେଲ୍ ବନେଇକି ଏବେ ରିସେଣ୍ଟରେ ମୁଁ ଟେକ୍ ଭିଡ଼ିଓ ସବୁ ଛାଡ଼ିଲି। ତ ସେଥିପାଇଁ ମୋର ଆସୁଛି, ଏଇ ଦେଖନ୍ତୁ, ନ୍ୟୁ ଟ୍ରେଣ୍ଡିଂ ୟୁଟ୍ୟୁବ୍ ଚ୍ୟାନେଲ୍ ideas, କାହିଁକିନା ମୁଁ ଏବେ ସବୁ ୟୁଟ୍ୟୁବ୍ ଉପରେ ଭିଡ଼ିଓସ୍ ବନାଉଛି, ସେଇପାଇଁ ମୋର ଏଇ ନୂଆ ଗୋଟେ ଆଡ଼୍ ହେଇଛି। ତ ଏଇଠି ଆପଣମାନେ ଯେଉଁ ଟ୍ରିକ୍, ମାନେ ଯେଉଁ ଟପିକ୍ ଉପରେ ବନାଉଥିବେ, ଯଦି କେବଳ ସେଇ ଟପିକ୍ ଉପରେ ବନାଉଥିବେ, ମାନେ ଏଇଠି ଯେଉଁ ଦେଖନ୍ତୁ, ଆପଣମାନଙ୍କ ଭିଉର୍ସ ମାନଙ୍କର କେବଳ ସେମିତି ହିଁ ଆସିଥିବ ଅପସନ୍। ମାନେ ସେ କ'ଣ ଏଇ ମାନେ ୟୁଟ୍ୟୁବ୍ ଆପଣମାନଙ୍କୁ ଟ୍ରିକ୍ ଦେଇଥାଉ ଯେ ଏଇ ଟପିକ୍ ଉପରେ ଆପଣମାନେ ବାରମ୍ବାର ବାରମ୍ବାର ଭିଡ଼ିଓ କରନ୍ତୁ। ମୁଁ ଟେକ୍ ଭିଡ଼ିଓ କରୁଛି ଯେହେତୁ ଏବେ ଆରମ୍ଭ କରିଛି ରିସେଣ୍ଟ, ତ ମୋର ଆସିଛି। ଦେଖନ୍ତୁ, new trending YouTube channel idea. ତ ତାପରେ ଏଇ ମଝିରେ ଗୋଟେ ଅଛି ଟ୍ରେଣ୍ଡିଂ ଟେକ୍ ଭିଡ଼ିଓ। ଏଇ ଟେକ୍ ଭିଡ଼ିଓ ମଝିରେ ବି ଗୋଟେ ଛାଡ଼ି ଦେଇଥିଲି। ତ ମୋର ଏବେ ଏଇ ଚ୍ୟାନେଲରେ କେବଳ ଟେକ୍ ଭିଡ଼ିଓରେ ମୁଁ ଆଗେଇବାର ଅଛି। ତ ଏଇ ଯେଉଁ ସବୁ ଅଛି ଅଲଗା ଭିଡ଼ିଓ, ଏସବୁରେ ମୁଁ ଆଗରୁ କରିଥିଲି ବୋଲି ସେ ଆସିଛି। କାହିଁକିନା ଆପଣମାନେ ଯେଉଁ ଟପିକ୍ରେ କରୁଥିବେ, କେବଳ ସେଇ ଟପିକ୍ରେ ହିଁ କରନ୍ତୁ। ତ ମୁଁ କିନ୍ତୁ ରଙ୍ଗ ରାସ୍ତାରେ ଯାଉଥିଲି। ମୁଁ କେବଳ ଏଇଟା ମୋର ଟେକ୍ ଚ୍ୟାନେଲ୍। ତ ଦେଖନ୍ତୁ, ମୋ ଟେକ୍ ପାଇଁ ସବୁ ଆସିଛି ଅପସନ୍। ତ ଏଇ ଟପିକ୍ ଉପରେ ଆପଣମାନେ ଭିଡ଼ିଓ କଲେ ବହୁତ ବହୁତ ଭାଇରାଲ୍ ଯିବ। ଏଇ ଯେଉଁ ଏମିତି ସବୁ ଭିଡ଼ିଓ କଲେ, ଏମିତି ସବୁ ମାନେ ଭିଡ଼ିଓ କରିକି ତାର ଯେଉଁ ଆମର ମେନ୍ ରହୁଛି କ'ଣ, ଥମ୍ବନେଲ୍ ରହୁଛି। ଆଉ ତାର ଯେଉଁ ଥମ୍ବନେଲ୍ ରହିଲା ପରେ ଆମର ଯେଉଁ ସର୍ଚ୍ଚ କରିବା ପାଇଁ ଯେଉଁ ତାର ରହୁଛି ଡେସ୍କ୍ରିପସନ୍, ସେଠି ବି ଆପଣମାନେ ଲେଖିବେ। ଆମ ଭିଡ଼ିଓଟା ବେଶୀ ଭାଇରାଲ୍ ହୁଏ କ'ଣ, ମାନେ ଦେଖିବେ, ବଡ଼ ବଡ଼ ୟୁଟ୍ୟୁବରଙ୍କୁ ଫଲୋ କରିବେ। ମାନେ ଯେଉଁ ଟପିକ୍ ଉପରେ ଆପଣମାନେ ଲେଖୁଛନ୍ତି ତା ଟାଇଟେଲରେ, ସେଇ ଟାଇଟେଲକୁ ଆପଣମାନେ ଭଲସେ ପୁରା କ୍ଲିଅରଲି ସେ ଯେମିତି ଲେଖୁଛନ୍ତି, ମାନେ ଭାଇରାଲ୍ ହେଉଛି। ଟାଇଟେଲ୍ ଆଉ ଥମ୍ବନେଲ୍, ଏ ଦୁଇଟା କରିବେ। ଆଉ ଯେଉଁ ମୁଁ କହିଲି ଏସିଆ ରଖିବେ ସର୍ଭର। ଆଉ ଏ ଟ୍ରେଣ୍ଡକୁ ଆସିକି ଯେଉଁ ଟପ୍ ସର୍ଚେସକୁ ଗଲା ପରେ ଆପଣମାନଙ୍କୁ ଯାହା ସବୁ ମିଳିଥିବ, ଏଇ ଯେଉଁ ଟପିକ୍ ଉପରେ ଆପଣମାନେ କରିଥିବେ, ସେଇଠି ସର୍ଚ୍ଚ କେବଳ Facebook, how to Facebook monetize। ମାନେ ଯେମିତି ଯଦି ଆପଣମାନେ କିଚେନ୍ ଭିଡ଼ିଓ କରିଥିବେ, ମାନେ ଚିକେନ୍ ତରକାରୀ କେମିତି ବନାନ୍ତି ବା ଯାହା ସବୁ ଆପଣମାନେ କରିବେ, ଏଇଠି ଟପ୍ ସର୍ଚ୍ଚରେ ଆସିବ। ସେଇ ଟପିକ୍ ଅନୁସାରେ ଆପଣମାନେ ଭିଡ଼ିଓ କଲେ ଆପଣମାନଙ୍କ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ହେବ। ତ ଚାଲ, ଏମିତି ଟ୍ରେଣ୍ଡକୁ ମୁଁ ଏ ନୂଆ ଚ୍ୟାନେଲ୍ ବି ଫଲୋ କରୁଛି। ଆପଣମାନେ ଏଇ ଟ୍ରିକ୍ରେ ଆଗାନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ଚ୍ୟାନେଲ୍ ଗ୍ରୋ ହେବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।